କର୍ଣ୍ଣାଟକରେ କହନ୍ତି ଝମ୍, ହିନ୍ଦୁସ୍ତାନରେ କହନ୍ତି ଧା, ଆମେ କହୁ ଧେଇ, ଆଚ୍ଛା, ଏକା ପ୍ରୋସେସରେ ବାଜୁଛି, କିନ୍ତୁ ହା ସେ ଶବ୍ଦରୁ ଉତ୍ପନ୍ନ ହେଉଥିବା ଜିନିଷଟା ଅଲଗା ଅଲଗା ଶୁଣା ଯାଉଛି। ଆଚ୍ଛା, ତାଙ୍କର ସେଇ ସେଇ ପ୍ରୋସେସରେ ବଜେଇବେ, ଆମେ ତାକୁ ଧା କହିପାରିବା, କିନ୍ତୁ ତାଙ୍କ ଉଚ୍ଚାରଣରେ ଝମ୍, ତାଙ୍କର ବାଣୀର ସେ ମୃଦଙ୍ଗ ସେମିତି ତିଆରି ହେଇଛି, ଆଘାତ କଲା ମାନେ ସେଇ ଶବ୍ଦ ବାହାରିବ, ସେଇ ସାଉଣ୍ଡଟା ବାହାରିବ। ହିନ୍ଦୁସ୍ତାନୀ ପକ୍ଷ କଲା ତାଙ୍କର ସେ ଧା ପୁରା ଓପନ୍ କରି ବଜାନ୍ତି, ଆମର କ୍ଲୋଜ୍ କରି ଆମେ ବଜିବୁ, ଆମେ ସେ ଧା ବଜିବୁ, ହାତ ଦୁଇ ହାତ ରଖିବୁ ଦୁଇପଟେ, କିନ୍ତୁ ଆମର ଉଚ୍ଚାରଣ ଅଲଗା ସଦାବେଳେ। ତେଣୁ ଏଥିରେ ବହୁତ ଗୁଡ଼ିଏ ବାଣୀର ପୃଥକତା ଅଛି। ଆମେ ଶୁଣିବାକୁ ଚାହିଁବୁ, ଠିକ୍ ଅଛି ଠିକ୍ ଅଛି। ଆମର ଚାଟିର ପ୍ରହାର ଅଛି, ବାମପଟେ କିରଣ ଅଛି, ହିନ୍ଦୁସ୍ତାନୀର ଅଟା ଦେଇ ସେମାନେ ବଜାନ୍ତି, ମୃଦଙ୍ଗମର ଅଟା ଦେଇ ବଜାନ୍ତି, ତାଙ୍କର ଗଠନ ପ୍ରଣାଳୀ ଅଲଗା। ମୁଁ ଯାହା ଆଗରୁ କହୁଥିଲି, କିନ୍ତୁ ବର୍ତ୍ତମାନ ଗୋଟେ ବଜୁ ସ୍ୱତନ୍ତ୍ରତା, ଆମର ବାଣୀର କେତେ ମଧୁରତା ଦେଖନ୍ତୁ। ଆମ ପରମ୍ପରାରେ ମର୍ତ୍ତଳର କ'ଣ ବିଶେଷ ଭୂମିକା ରହିଛି? ମର୍ତ୍ତଳର ବିଶେଷ ଭୂମିକା ହେଲା, ଆମ ପରମ୍ପରାରେ ଆପଣ ଦେଖିବେ ଗାଁ ଜାଗା ଆଖଡ଼ା ସାଇ ନାଟ, ଗାଁ ବୈଠିକି ଆପଣଙ୍କର ଦୁଆରୀ ନାଚ, ରାମଲୀଳା ହଉ, ଗୋଟିପୁଅ ନୃତ୍ୟ ହଉ, ବିଶେଷ କରି ଜଗନ୍ନାଥଙ୍କ ସେବାରେ ମର୍ଦ୍ଦଳ ଅଛି, ମାଦଳିକ ମାନେ ଅଛନ୍ତି, ଛତିଚାନି ଯେଉଁ ଯୋଗ ଅଛି ସେଥିରେ ମାଦଳି ମାନଙ୍କର ଗୋଟେ ନିଯୋଗ ଅଛି, ତେଣୁ ସେମାନେ ବି ଘଣ୍ଟ ମର୍ଦ୍ଦଳ ବଜାନ୍ତି। ଜଗନ୍ନାଥଙ୍କର ଯେତେ ଜାଣିଯାତ୍ରା ହୁଏ, ଚନ୍ଦନ ଯାତ୍ରାଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣି ଯାହା ତାଙ୍କର କାର୍ଯ୍ୟ ହୁଏ, ସବୁଥିରେ ମର୍ଦ୍ଦଳର ସେବା ମଧ୍ୟ ଅଛି, ତେଣୁ ସେ ପରମ୍ପରା ଜଗନ୍ନାଥଙ୍କର ପରମ୍ପରା। ମର୍ଦ୍ଦଳ ଆକ୍ଚୁଆଲି ଜଗନ୍ନାଥଙ୍କର ସେବାରୁ ଆସିଛି, ତେଣୁ ଆଉ ଅନେକ ଦେଖିବେ ଯେତେ ଗୁଡ଼ିଏ ସବୁ ସାଂସ୍କୃତିକ ପରମ୍ପରା ଆମର ରହିଛି, ଛୋଟ ଛୋଟ କଥା, ଦୁଆରୀ ନାଚ କଥା ଯେଉଁ କହିଲି, ରାମଲୀଳା କଥା କହିଲି, ସେଥିରେ ସବୁ ମର୍ଦ୍ଦଳ ବାଜେ, କିନ୍ତୁ ସେ ମର୍ଦ୍ଦଳ ବର୍ତ୍ତମାନ ମର୍ଦ୍ଦଳ ଆମେ ଯାହା ବଜାଉଛୁ ତା ଭିତରେ ପୃଥକତା ଅଛି, କାହିଁକି ନା ସେ ମର୍ଦ୍ଦଳ ବହୁତ ଛୋଟ ଛୋଟ, ତାର ଗୋଟିଏ ସ୍ୱରରେ ସେଇଟା ଥାଏ, ତାର ତାର ସ୍ୱରର ଆମେ ଯେମିତି ସ୍ୱର ଏଇଠି ବାନ୍ଧିକିରି ବଜାଉଛୁ ଆବଶ୍ୟକ ଅନୁସାରେ, ତାର ସେଥିରେ ନଥାଏ, ତେଣୁ ସେଇ ଅନୁସାରେ ସେଇ ସ୍ୱର ଯାହା ଥାଏ ସେଇଥିରେ ଚାଟି ମାରି ସେଇ ସ୍ୱର ଯାହା ଥାଏ ଲୋକମାନେ ସେଥିରେ ଗୀତ ବୋଲନ୍ତି। ଆଚ୍ଛା, ସେଇଟାକୁ ସ୍କେଲ ନେଇକି କରନ୍ତି, କାହିଁକିନା ସେତେବେଳେ ତ ନଥିଲା, ହାରମୋନିୟମ ଫାରମୋନିୟମ ବାଜୁନଥିଲା, ସ୍ୱର ନଥିଲା, ଏବେ ସିନା ବହୁତ କଥା ବାହାରିଲେଣି, ତେଣୁ ସେଇ ମର୍ଦ୍ଦଳ ପରମ୍ପରା ଅଛି। ବିଶେଷ କରି ଆମେ ଯାହା ବର୍ତ୍ତମାନ କରୁଛୁ, ଯାହା ବଜାଉଛୁ, ଯେଉଁ ମର୍ଦ୍ଦଳକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଉଛୁ, ସବୁ ସେଇଠୁ ଅନୁକରଣ, ସେ ଗୋଟିପୁଅ କଥା ହେଉ, ସେ ରାମଲୀଳା କଥା ହେଉ, କି ସେ ସାଇନାଟ ହେଉ, କି ପୁରୀ ଜାଗା ଘାଡ଼ା କଥା ହେଉ, କି ଗାଁ ବୈଠି କଥା ହେଉ, ସବୁ ସେଇଥିରୁ ଆମେ ଆଣିଛୁ, ଆଣିକରି ଆମର ଗୋଟେ ବ୍ୟାକରଣ ପଦ୍ଧତିରେ ଆମେ ତାକୁ ତିଆରି କରିଛୁ। ବିଶେଷ କରି ଗୋଟେ ଛୋଟିଆ ଉଦାହରଣ କହିବି, ଧାଗେଧା ତିନ୍ଦା କେ ତାକେ ତା ତିନ୍ଦା କେ ତାକେ ତା ତିନ୍ଦା ଗିଡ଼ ଧା ତିନ୍ଦା ତାକେ ତା ତିନ୍ଦା କେ ତାକେ ତା ତିନ୍ଦା କେ ତାକେ ତା ତିନ୍ଦା ଗିଡ଼ ଧା ତିନ୍ଦା, ଇଏ ହେଉଛି ସାଇନାଟର ରାବଣ ନାଟର ଗୋଟେ ବାଜା। ତେଣୁ ଏଇ ବାଦ୍ୟକୁ ନେଇକରି ଆମେ ବି ବିଭିନ୍ନ ପ୍ରକାର ଶାସ୍ତ୍ରୀୟର ଯାହା ଆବଶ୍ୟକ ଅଛି, ତା'ର ସବୁ ପ୍ରାୟୋଗିକ ଯାହା ଅଳଙ୍କାର ଦରକାର, ଆମେ ତାକୁ ସଜେଇକରି ସୁନ୍ଦର ଭାବରେ ଅରସାଟେ କରିପାରୁଛୁ, ଖଣ୍ଡିଟେ କରିପାରୁଛୁ, ଗଡ଼ିଟିଏ କରିପାରୁଛୁ, ଏବଂ ବିଭିନ୍ନ ପ୍ରକାର ତ୍ୟାହି ମଧ୍ୟ କରିପାରୁଛୁ। ଧାତରେ ଗୀତ ତାଗିଦିକିନା, ତାଗିତରେ ଗୀତ ତାଗିଦିକିନା, ଧା ଧା ଗଦିକିନା, ଧା ଧା ଗଦିକିନା, ଧା ଧା ଗଦିକିନା, ଧାଗେ ଧା ତିନ୍ଦା ତାକେ ତା ତିନ୍ଦା ଧା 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 ଗଦିକିନା, ଧା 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 ଗଦିକିନା, ଧା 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 ଗଦିକିନା, ଧା ଧାଗେ ଧା ତିନ୍ଦା ତାକେ ତା ତିନ୍ଦା ତାକେ ତା ତିନ୍ଦା ତାକ ଧା ଧା ଗଦିକିନା, ଧା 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 ଗଦିକିନା, ଧା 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 ଗଦିକିନା, ଧା, ଏପରି ଭାବରେ ବିଭିନ୍ନ ପ୍ରକାର। ତେଣୁ ସେଇ ପରମ୍ପରାର ବାଣୀ ହିଁ ମର୍ଦ୍ଦଳକୁ ବର୍ତ୍ତମାନ କ୍ଷେତ୍ରରେ ବହୁତ ସାହାଯ୍ୟ କରିଛି, ଏବଂ ସେଠୁ ଅନୁକରଣ କରିକି ମର୍ଦ୍ଦଳ ବାଦନ ପ୍ରକ୍ରିୟା ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଏକ ସ୍ୱତନ୍ତ୍ର ଶୈଳୀ ବା ଓଡ଼ିଶାର ଶୈଳୀ ବୋଲି ପ୍ରତିଷ୍ଠିତ ହୋଇପାରିଛି। ଆମେ ତ ଦେଖିଛୁ ଯେ ନୃତ୍ୟ ସହିତ ମର୍ଦ୍ଦଳ ବାଜିଥାଏ, ତେବେ ଆପଣଙ୍କର ମତ କ'ଣ, ଜଣେ ନୃତ୍ୟ ଶିଳ୍ପୀ କ'ଣ ମର୍ଦ୍ଦଳ ଶିଖିବା ନିହାତି ଦରକାର? ଆବଶ୍ୟକ ଅଛି, ଶିଖିଲେ ଭଲ, କାହିଁକି ଆମେ ବି ବହୁତ ଗୁଡ଼ିଏ ନୃତ୍ୟରେ ମୁଁ କାମ କରେ, ବିଶେଷ କରି ଯେ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ ବା ଯେଉଁମାନେ ଡ୍ୟାନ୍ସ କୋରିଓଗ୍ରାଫି କରୁଛନ୍ତି, ତାଙ୍କ ସ୍ତରରେ ବସି ଆଲୋଚନା କରାଯାଏ, କ'ଣ ଏ ସିକ୍ୱେନ୍ସ କେମିତି କ'ଣ ହେବ, ଏଠି କ'ଣ ଦରକାର, ନା ଏଠି ଯୁଦ୍ଧ ଦରକାର, ଏଠି ଅମୁକ ଦରକାର, ସେଠି ସମୁକ ଦରକାର, ତେଣୁ ଏସବୁ ଜିନିଷ ତାଳ ଲହର ବହୁତ ସାମଞ୍ଜସ୍ୟ ଅଛି ତା ଭିତରେ। ଆପଣ ଦେଖିବେ ପୁରାତନ ଗୁରୁମାନେ ଯେଉଁମାନେ ସ୍ୱର୍ଗତ ଆମର ଗୁରୁ ପଦ୍ମଭୂଷଣ କେଳୁଚରଣ ମହାପାତ୍ର ମାନେ ବିଶିଷ୍ଟ ବାଦକ ଥିଲେ, ପଙ୍କସାର ବି ଗୁରୁ ପଙ୍କଚରଣ ଦାସ ବି ବିଶିଷ୍ଟ ବାଦକ ଥିଲେ, ସେ ବି ବଜାଉଥିଲେ ମର୍ଦ୍ଦଳ କିଛି ଦିନ, ଦେବସାରଙ୍କୁ ତ ମୁଁ ଦେଖିଛି ସେ ବି ବଜାଉଥିଲେ, ତେଣୁ ସେମାନେ
ଯେତେବେଳେ ମର୍ଦ୍ଦଳ ବଜାଉଥିଲେ, ଯେତେବେଳେ ଖଣ୍ଡି ଗଡ଼ି ଅରସା ନୃତ୍ୟ ଉପଯୋଗୀ ଯାହା କରାଯାଏ ଆବଶ୍ୟକ ପଡ଼େ, ସେ ସେଇ ଅନୁସାରେ ଶିଖିଥିଲେ ବୋଲି ସୁନ୍ଦର ଭାବରେ ସଜେଇଛନ୍ତି। ଯଦି ମୋଟେ ନ ବଜେଇଥାନ୍ତେ, ହୁଏତ ମୁଁ ଭାବୁଛି ସେ ପ୍ରକାର ବୋଲ ବାଣୀ ଆମେ ଆଜି ତାଙ୍କଠୁ ଶିଖିନଥାନ୍ତୁ। ତେଣୁ ନିହାତି ଆପଣ ପ୍ରଭାବିତ ହେଇ ନିହାତି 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 ପକେଇ ମୁଁ ତ କେଳୁ ସାର୍ଙ୍କର ପ୍ରଭାବିତ, ମୋ ଗୁରୁ ତ ଛାଡ଼ ତାଙ୍କଠୁ ଶିଖିଛୁ ଆମେ ପ୍ରଭାବିତ, କିନ୍ତୁ ନୃତ୍ୟ ଜଗତରେ କେଳୁ ସାର୍ଙ୍କର ଅବଦାନ ମର୍ଦ୍ଦଳ ବାଦନ କ୍ଷେତ୍ରରେ ଯେତିକି ରହିଛି, ମହାଦେବ ସାର୍ଙ୍କର ବି ଥିଲେ ଜଣେ ଗୁରୁ, ତାଙ୍କର ବି ଅବଦାନ ବହୁତ ଅଛି। ଗୁରୁ ଗଙ୍ଗାଧର ପ୍ରଧାନ ବିଷୟରେ ଆମେ କହିବା, ସେମାନଙ୍କର ମଧ୍ୟ ଅବଦାନ ଅଛି। ଯେତେ ସବୁ ପୁରୁଣା ବାଦକ ଥିଲେ, ଗୁରୁ ଥିଲେ, ସେମାନେ ସମସ୍ତଙ୍କର ଅବଦାନ ଓଡ଼ିଶୀ ନୃତ୍ୟ ପାଇଁ ଅଛି। ବିଶେଷ କରି ଓଡ଼ିଶୀ ମର୍ଦ୍ଦଳ ନୃତ୍ୟ ସାଥିରେ ବେଶୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଛି, ତାପରେ ଗୀତ ସାଥିରେ ଆସିଛି, ତାପରେ ଆମେ ବର୍ତ୍ତମାନ ତାକୁ ଗୋଟେ ସ୍ୱତନ୍ତ୍ର ଭାବରେ ପରିପ୍ରକାଶ କରିବାକୁ ଚେଷ୍ଟା କରୁଛୁ ଏବଂ ବଜାଉଛୁ ଏବଂ ଲୋକଲୋଚନକୁ ଆଣୁଛୁ। ବାସ୍, ମୋର ପରବର୍ତ୍ତୀ ପ୍ରଶ୍ନ ହିଁ ସେଇଆ ଯେ ଆମେ ତ ଓଡ଼ିଶୀ ନୃତ୍ୟରେ ମର୍ଦ୍ଦଳ ଦେଖୁଛୁ ବା ଗୀତରେ ବି ଆମେ ମର୍ଦ୍ଦଳ ଶୁଣୁଛୁ, ତେବେ ସ୍ୱତନ୍ତ୍ର ଭାବରେ ଏକକ ମର୍ଦ୍ଦଳ ବାଦନ ତାର କ'ଣ ଗୁରୁତ୍ୱ ରହିଛି ବା ତାର କ'ଣ ପରମ୍ପରା ରହିଛି? ଏକ ବାଦନ କଥା ମୁଁ ତ କହିବି ଖାଲି, ଯେଉଁ ପ୍ରଶ୍ନ ପୂର୍ବରୁ କଲେ ଯେ ନୃତ୍ୟଶିଳ୍ପୀମାନଙ୍କର କଥା ମର୍ଦ୍ଦଳ ଶିଖିବା କି ନାହିଁ ବୋଲି, କାହିଁକି ଆଜିକାଲି ଦେଖାଯାଉଛି ଅନେକ ନୃତ୍ୟଶିଳ୍ପୀମାନେ ବିଶେଷ କରି ତାଳ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ମୁଁ କାହାକୁ ଇଣ୍ଡିଭିଜୁଆଲ କହୁନି, କିନ୍ତୁ ସମସ୍ତଙ୍କୁ କହୁଛି ତାଳ ଉପରେ ଗୁରୁତ୍ୱ ଦେବାର ଅଛି। ତାଳର ଯେଉଁ ପରିଭାଷା ଅଛି, ଯେଉଁ ପ୍ରାୟୋଗିକ ଶବ୍ଦ ଅଛି, ଖଣ୍ଡି ଗଡ଼ି ମାନ ଅରସା ଉକୁଟ ଫୁକୁଟ, ତା ପ୍ରତି ଗୁରୁତ୍ୱ ଦେବାର ଅଛି, ବୁଝିବାର ଅଛି। ଯେତେବେଳେ ସେ ନୃତ୍ୟ ସଂରଚନା କରିବେ ତାଙ୍କୁ ଏଗୁଡ଼ା ବହୁତ ସାହାଯ୍ୟ କରିବ। ଯଦି ସେ ଶିଖନ୍ତି, ଜଣେ ପ୍ରଫେସନାଲ ବାଦକ ନହିପାରନ୍ତି, କିନ୍ତୁ ତାଙ୍କର ଆବଶ୍ୟକତା ସେ ଜାଣିବା, ଫଣ୍ଡାମେଣ୍ଟାଲ ଜାଣିବା ଦରକାର ଯେ ଏଭଳିଆ ଭାବରେ ବଜେଇ ପାରିବେ, ଏଭଳିଆ ଭାବରେ ଅରସା ତିଆରି କରାଯାଏ, ଏମିତି ହୁଏ ତା ହୁଏ। ତେଣୁ ଯେଉଁ ପଚାରିଲେ ଏକକ ବାଦନ କଥା, ଏକକ ବାଦନ ହେଉଛି ଗୋଟେ ତାର ପର୍ଯ୍ୟାୟଭୂତ ଭାବରେ କରାଯାଏ। ପ୍ରଥମ ଗୋଟେ ଜମାଣ ବାଜେ, ମାନେ ପ୍ରଥମ ଗୋଟେ ଯାହାକୁ ଆମେ କହୁ ଉଠାଣ ବୋଲି ହିନ୍ଦୁସ୍ତାନରେ କହନ୍ତି, ଆମେ ଓଡ଼ିଆରେ କହୁଛି ଜମାଣ ବୋଲି। ତାପରେ ଚଉଗତି ରଗଡ଼, ଚାରିଟା ଗତିର ବିଭିନ୍ନ ଡିଫରେଣ୍ଟ କ୍ରିୟାରେ ବାଜେ, ଚାରିଟା ଲୟରେ ସେ ବାଜିବ। ତାପରେ ଆସିବ ଛନ୍ଦ ପ୍ରକରଣ, ଛନ୍ଦ ପ୍ରକରଣ ମାନେ ଗୋଟେ ସବୁଠାରୁ ଗୋଟେ ହେଭି ଜିନିଷ ବଜେଇବା ଭିତରେ, ସେଇଟା ସବୁଠାରୁ ଗୋଟେ ଡିଫିକଲ୍ଟ ଜିନିଷ, ଯେ ସୋଲୋ ବଜାନ୍ତି, ଯେତେ ଛନ୍ଦ ପ୍ରକରଣ ଯିଏ ଗୋଟେ ବଜେଇବ ସେ ଭାବିବ ଯେ ସେ କେତେ ଜ୍ଞାନୀ, କେତେ ସାଧନା କରିଛି, ତା ଭିତରେ ଏତେ ଥାଏ ଅଳଙ୍କାର। ତେଣୁ ଛନ୍ଦ ପ୍ରକରଣ ଗୋଟେ ଭାଷା ଅଛି। ତାପରେ ଆସିବ ରଗଡ଼, ଦୁଇ ଗୁଣ ଚାରି ଗୁଣ କ୍ରିୟା, କୌଣସି ଗୋଟେ ସୀମିତ ବାଣୀକୁ ଆମେ ତାକୁ ଦୁଇ ଗୁଣ ଚାରି ଗୁଣ କରିକିରି ବଜେଇବା, ତାର ଗୋଟେ ଦକ୍ଷତା ଅଛି। ତାପରେ ବିଭିନ୍ନ ପ୍ରକାର ମାନ, ଆମର ମାନ ଚାରି ପ୍ରକାର, ଗୋଟେ ହେଲା ଇଏ ବିରାମ ମାନ, ଅବିରାମ ମାନ, ଲଗାଣ ମାନ, ଭଉଁରୀ ମାନ, ତାର ସବୁ କ୍ରିୟା ଅଛି, ତାକୁ ସବୁ ଦେଖେଇବ ବଜେଇବ, ସେସବୁ ବିଭିନ୍ନ କଥା ମୁଁ ଶୁଣେଇବି ବର୍ତ୍ତମାନ ଆପଣଙ୍କୁ ଟିକେ ଶୁଣିବା ପାଇଁ ଚାହିଁବୁ। ତେଣୁ ମାନ ପ୍ରକ୍ରିୟା ଗୋଟେ ହେଲା ବିରାମ ମାନ, କେଟେ ତାକୁ ଗଦିକି ନେଧା, କେଟେ ତାକୁ ଗଦିକି ନେଧା, କେଟେ ତାକୁ ଗଦିକି ନେଧା, ଅବିରାମ ମାନ, କେଟେ ତାକୁ ଗଦିକି ନେଧା, କେଟେ ତାକୁ ଗଦିକି ନେଧା, କେଟେ ତାକୁ ଗଦିକି ନେଧା, ଲଗାଣ ମାନ, କେଟେ ତାକୁ ଗଦିକି ନେଧା, କେଟେ ତାକୁ ଗଦିକି ନେଧା, କେଟେ ତାକୁ ଗଦିକି ନା, କେଟେ ତାକୁ ଗଦିକି ନେଧା, କେଟେ ତାକୁ ଗଦିକି ନେଧା, କେଟେ ତାକୁ ଗଦିକି ନା, କେଟେ ତାକୁ ଗଦିକା, କେଟେ ତାକୁ ଗଦିକି ନେଧା, କେଟେ ତାକୁ ଗଦିକି ନେଧା। ତାପରେ ଗୋଟେ ଛୋଟ ଗୋଟେ ଚଳନ, ଚଳନ ବୋଲି କହନ୍ତି ଗତି, ଧାଗେ ତା ତିନି ତା ତିନି, ଧାଗେ ତା ତିନି ତା ତିନି, ଧାଗେ ତା ତିନି ତା ତିନି, ତା ତିନି ତିନି ଧାଗେ ତିନି, ଧାଗେ ତା ତିନି ତା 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 ତିନି, ତା ତିନି ତିନି, ଧାଗେ ତିନି, ଧାଗେ ତା ତିନି ତା ତିନି, ଧାଗେ ତା ତିନି ତା ତିନି, ଧାଗେ ତା ତିନି ତା ତିନି, ତା ତିନି ତିନି, ଧାଗେ ଧାଗେ ତା ତିନି, ଧାଗେ ଧାଗେ ତା ତିନି, ତା ତିନି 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 ଧାଗେ ଧାଗେ ତା ତିନି, ଧାଗେ ଧାଗେ ତା ତିନି, ତା ତିନି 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 ତା ତିନି ତିନି, ଧାଗେ ତିନି ତା ତିନି, ଧାଗେ ତିନି, ତା ତିନି ଧାଗେ ତିନି, ତା ତିନି ଧାଗେ ତିନି, ଧାଗେ ତା ତିନି, ତା ତିନି ଧାଗେ ତା ତିନି, ତା ତିନି ଧାଗେ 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 ତିନି, ତା ତିନି ଧାଗେ। ଲାଷ୍ଟ ଗୋଟେ ହେଲା, ଏଇଟା ଗୁରୁ ବନମାଳୀ ମହାନଙ୍କର କମ୍ପୋଜିସନ, ଧାଗ ଦିଗିନ ଧାଗ ଦିଗିନ ଧାଗ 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 ଦିଗିନ ଧାଗ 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 ଦିଗିନ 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 ଧାଗ ଦିଗିନ ଧାଗ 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 ଦିଗିନ ଧାଗ ଧାଗ ଦିଗିନ ଧାଗ ଦିଗିନ ଧାଗ ଧାଗ ଦିଗିନ ଧାଗ ଧାଗ ଦିଗିନ ଧାଗ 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 ଧାଗ। ସାର୍, ଏଇ ଯେଉଁ ମର୍ଦ୍ଦଳ ବିଷୟରେ ଅଧିକ କିଛି ପରବର୍ତ୍ତୀ
ପିଢ଼ି କେମିତି ଜାଣିବେ, ସେଥିପାଇଁ କିଛି ତାର ନିୟମ ବା କିଛି ସେମିତି ରିସର୍ଚ୍ଚ ହେଉଛି କି ଯାହା ଲିପିବଦ୍ଧ ହେଇକି ରହିଲେ ସାନ ଯେଉଁମାନେ ପରେ ଶିଖିବେ ସେମାନେ ସେ ବିଷୟରେ ବୁଝିବେ? ନିଶ୍ଚିନ୍ତ ପକ୍ଷେ ବର୍ତ୍ତମାନ ଆମର ଯେତେବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ 1970 ମର୍ଦ୍ଦଳା ଡିପାର୍ଟମେଣ୍ଟ ଖୋଲାଗଲା, ସେଇଠୁ ଗୋଟେ ବ୍ୟାକରଣ ତିଆରି ହେଲା, ମାନେ ପ୍ଲସ୍ ଟୁ କ'ଣ ପଢ଼ିବେ, ପ୍ଲସ୍ ଥ୍ରୀ କ'ଣ ପଢ଼ିବେ, ପିଜି କ'ଣ ପଢ଼ିବେ, ବର୍ତ୍ତମାନ ସୁଦ୍ଧା ତ ସେଇ ବାଟରେ ଚାଲିଛି। ତେଣୁ ପିଲାଙ୍କୁ ଗୋଟେ ଶିଖିବାର ଧାରାଟା ସେଠି ତିଆରି ହେଲା। ନିଶ୍ଚିନ୍ତ ପକ୍ଷେ ସବୁ କଥା ପିଲାମାନେ ଗ୍ରହଣ କରିଛନ୍ତି, ବର୍ତ୍ତମାନ ଯାହା ଆବଶ୍ୟକ ପଡ଼ୁଛି ତା ଉପରେ ଗବେଷଣା ମଧ୍ୟ ଚାଲିଛି। ତଥାପି ପିଲାମାନେ ମଧ୍ୟ ସେହି ସବଜେକ୍ଟରେ PhD କରିଛନ୍ତି, ଡକ୍ଟରେଟ୍ କରିଛନ୍ତି, ପ୍ରଫେସର ହେଇଛନ୍ତି, ଲେକ୍ଚର ହେଇଛନ୍ତି, ତେଣୁ ସେହି ସବଜେକ୍ଟରେ ବର୍ତ୍ତମାନ ଆସୁଛନ୍ତି। ନିହାତି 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 ଅନେକ ବହୁତ ବି ସିନିୟର ଫେଲୋସିପ୍, ଜୁନିୟର ଫେଲୋସିପ୍ ପାଉଛନ୍ତି ସବଜେକ୍ଟ ୱାଇଜ। ତାପରେ ଆପଣଙ୍କର ୟୁନିଭର୍ସିଟି ତ ବହୁତ ଫ୍ୟାସିଲିଟି ଅଛି, ତାଙ୍କର ଯାହା ଆଜିକାଲି ଯେମିତି ସୁବିଧା ସବୁ ଅଛି, MPhil ଠାରୁ ଆରମ୍ଭ କରି PhD ପର୍ଯ୍ୟନ୍ତ, ସେଥିରେ ମଧ୍ୟ ପିଲାମାନେ ବହୁତ ମର୍ଦ୍ଦଳରେ କରିଛନ୍ତି। ତେଣୁ ମର୍ଦ୍ଦଳ ପାଇଁ ବର୍ତ୍ତମାନ ସବୁ କଥା ଅଛି, କିନ୍ତୁ ମେନ୍ କଥା ହେଲା ଯେଉଁମାନେ ଶିଖୁଛନ୍ତି ସେମାନଙ୍କର କେତେ ଦୂରଦୃଷ୍ଟି ଅଛି, ନିହାତି ସେମାନେ ଦେଖିବା ଦରକାର, କିନ୍ତୁ ତାଙ୍କ ପାଇଁ ସବୁ ଅଛି। ଗୋଟେ ମନରେ ଗୋଟେ ପ୍ରଶ୍ନ ଆସିଯାଇଛି, ଆଜିକାଲିର ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମାନେ ଇନ୍ଷ୍ଟ୍ରୁମେଣ୍ଟସ୍ର ଯୁଗ ଆସିଗଲାଣି, ସେଠି ମର୍ଦ୍ଦଳର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି? ଶୁଣନ୍ତୁ, ଇଲେକ୍ଟ୍ରୋନିକ୍ସ ଜିନିଷକୁ ଆମେ ମୁଁ ସମ୍ମାନ ଦେବି, ସେ ଗୋଟେ ଅଲଗା ଧରଣର ରାସ୍ତା, ଏଇଟା ହେଉଛି ଗୋଟେ ଅଲଗା ଧରଣର ରାସ୍ତା, ଏହାର ଶାସ୍ତ୍ରୀୟ ମାର୍ଗ ସେଥିରେ ବି ଅଛି, ତାର ବି ଲୟକାରୀ ଅଛି, ତାର ଛନ୍ଦ ଅଛି, ଗତି ଅଛି, ଆମର ବି ସେମିତି ବହୁତ ପ୍ରକାରର ଜିନିଷ ଅଛି। ତେଣୁ ଆମେ କାହା ସହିତ ତୁଳନା କରିବାନି, କିନ୍ତୁ ଆମର ସଂସ୍କୃତି ଆମ ପରମ୍ପରାକୁ ବଞ୍ଚିବାକୁ ହେଲେ କେମିତି ବଞ୍ଚିବା, ଆମେ ଆମ ଆମ ବାଜାକୁ ଆମେ ଭଲ ପାଇବା ଦରକାର, ଆମ ମର୍ଦ୍ଦଳକୁ ଆମେ ଭଲ ପାଇବା ଦରକାର। ତେଣୁ ଯେହେତୁ ଶହ ଶହ ହଜାର ହଜାର ବର୍ଷର ଆମର ବାଦ୍ୟ, ଆମେ ତାକୁ ଛାଡ଼ିକିରି କାହିଁକି ଯିବା ବିଦେଶ ଜିନିଷ ବଜାଇବା ପାଇଁ? ତେଣୁ ଯେତେବେଳେ ଆମ ସଂସ୍କୃତିକୁ ଆମେ ଛାଡ଼ି ଦେଇଯିବା ଆଉ ଗୋଟେ ପଚାରିବାନି, ତାହେଲେ ଭବିଷ୍ୟତରେ ଆମ ପିଲାମାନେ ଆମ ପାଇଁ କ'ଣ କରିବେ? ସେ ତାଙ୍କର କ'ଣ କରିବେ କହିଲେ, ବାପା ତୁମେ କାହିଁକି ଅଲି ଇଲେକ୍ଟ୍ରୋନିକ୍ସ ବଜାଉଥିଲେ, କାହିଁକି ତ ଓଡ଼ିଶୀ ବଜାଉନଥିଲେ? ତେଣୁ ଆମ ସଂସ୍କୃତି ଆମ ପରମ୍ପରା ଆମ ପାଇଁ ବଡ଼, ଆମେ ଯେତେ ଆମ ସଂସ୍କୃତି ରଖିପାରିବା, ଆମ ବାଦ୍ୟକୁ ଭଲ ପାଇପାରିବା, ତାକୁ ନିଶ୍ଚିତ ପକ୍ଷେ ଆମେ ଠିକ୍ ଜାଗାରେ ପହଞ୍ଚାଇ ପାରିବା। ଆମେ ଅନେକ ସମୟରେ ଷ୍ଟେଜ୍ରେ ଦେଖିଛୁ ଆପଣ ଗୋଟେ ବହୁତ ବଡ଼ ଗ୍ରୁପ୍ ଧରିକି ତାଳବାଦ୍ୟ କଚେରୀ କରନ୍ତି, ତେବେ ସେଇ ତାଳବାଦ୍ୟ କଚେରୀର କ'ଣ ବିଶେଷତ୍ୱ କ'ଣ ରହିଛି? ସେଥିରେ ଆପଣ ଗୋଟେ ବୋଲ୍ ବି କୁହନ୍ତି ବା କିଛି ଶବ୍ଦ ବି ଆପଣ କହନ୍ତି। ତାଳବାଦ୍ୟ କଚେରୀ ହେଉଛି ଗୋଟେ ମାନେ ଗୋଟେ ମିଳିତ ଆନନ୍ଦ ବାଦ୍ୟର ଗୋଟେ ସମାରୋହ, ଯାହାକୁ ଆମେ ବାଦ୍ୟ ସଙ୍ଗମ ବୋଲି କହୁ ବା ନାଦ ପ୍ରତିଧ୍ୱନି ବୋଲି କହୁ। ସେଥିରେ ଦେଖିବେ ଆପଣ ପାଖାପାଖି 15-20 ଇନ୍ଷ୍ଟ୍ରୁମେଣ୍ଟ, କେବଳ ଚମଡ଼ା ଦ୍ୱାରା ଛାଉଣି ହେଇଥିବା ଇନ୍ଷ୍ଟ୍ରୁମେଣ୍ଟ, ସେଥିରେ ଇଲେକ୍ଟ୍ରୋନିକ୍ସ କିଛି ନାହିଁ, ସବୁ ଓଡ଼ିଶାରେ ପ୍ରଚଳିତ ବାଦ୍ୟ, ତାକୁ ନେଇକରି ଗୋଟେ କରାଯାଏ। ବିଶେଷ କରି 150 ଷ୍ଟେଜ୍ ବର୍ତ୍ତମାନ ଆମେ କରିଛୁ, ଲଣ୍ଡନ ଠାରୁ ଆରମ୍ଭ କରି, ଦୁବାଇ ଠାରୁ ଆରମ୍ଭ କରି, ଆମେରିକା ଠାରୁ ଆରମ୍ଭ କରି, ଭାରତବର୍ଷର ବିଭିନ୍ନ ଜାଗାରେ। ତେଣୁ ଗୋଟେ କଥା ହେଉଛି ସେସବୁ ବାଦ୍ୟ ମାନେ ଗୋଟେ ଖଞ୍ଜଣି ବାଜେ, ଆପଣ ଶୁଣିଥିବେ ଖଞ୍ଜଣି, ଅଲେଖ ବାବା ମାନେ ବଜାନ୍ତି ବା ତିନାଥ ମେଳାରେ ବାଜେ, ମୁଁ ତାକୁ ସେ ଖଞ୍ଜଣିକି ସେ ସ୍ଥାନରେ ରଖିବାକୁ ଚାହିଁନି। ମୁଁ ଚାହିଁଛି ତାକୁ କେମିତି ଅଲଗା ବାଟକୁ ଆଣିବା, ତାର ଗୋଟେ ସ୍ୱତନ୍ତ୍ରତା ଅଛି ବୋଲି ପ୍ରତିପାଦନ ଆମେ କରିବାର ଚେଷ୍ଟା କରାଯାଇଛି। ମୃଦଙ୍ଗ ଗୋଟେ ଜିନିଷ ସେମିତି ଖୋଳ ଯୋଗାଉଛି, କୀର୍ତ୍ତନ ସମ୍ପ୍ରଦାୟରେ ନ ରହି ସେ ଗୋଟେ ଅଲଗା ବାଟକୁ ଆସୁ, ତାର ବି ଗୋଟେ ସ୍ୱତନ୍ତ୍ର ଶାସ୍ତ୍ରୀୟ ଫ୍ରେମ୍ରେ ସେ ବାଜିପାରିବ, ଧାରାରେ ବାଜିପାରିବ। ସେମିତି ବିଭିନ୍ନ ଢୋଲ ହେଉ, ଆପଣଙ୍କ ଟିକିରା ହେଉ, ନାଲ ହେଉ, ଆପଣଙ୍କର ଅଲଗା ଯେତେ ପ୍ରକାର ତାଳବାଦ୍ୟ, ଧୂମସା ହେଉ, ସବୁଗୁଡ଼ାକୁ ନେଇ ମିଳିତ ଭାବରେ ଗୋଟେ କମ୍ପୋଜିସନ୍ କରାହେଇଛି, ଏବଂ ତାହା ନିଶ୍ଚିନ୍ତ ପକ୍ଷେ ଏତେ ବାଦ୍ୟର ସମାଗମ ମାନେ ନିଶ୍ଚିନ୍ତ ଗୋଟେ ଅଲଗା ପ୍ରକାର ତା'ର ଶବ୍ଦ ଆସିବ, ସବୁ ମିଶିଗଲେ ଅଲଗା ହେଇଯାଏ। ବହୁତ ଗୋଟେ କରିବା ପାଇଁ ବହୁତ ପ୍ରଶଂସିତ ମଧ୍ୟ ହେଇଛି। ମୁଁ ସେଇଥିରେ ଗୋଟେ ଜିନିଷ ରଖେ, ଆପଣ ଜାଣିଥିବେ ଗୋଟେ ଶବ୍ଦ ପାଠ ବୋଲି ଗୋଟେ ଶବ୍ଦ ଅଛି, ଓଡ଼ିଶୀ ନୃତ୍ୟରେ ବେଶୀ ବ୍ୟବହାର ଅଛି, ଗୁରୁଦେବ ପ୍ରସାଦ ଦାସ ସେଇଟାକୁ ବେଶୀ ବ୍ୟବହାର କରନ୍ତି, କିନ୍ତୁ ସେ ଶବ୍ଦ ପାଠ ଆଉ ଆ ଭିତରେ ଯେଉଁ ଶବ୍ଦ ପାଠ ମୁଁ ବ୍ୟବହାର କରେ ଆହୁରି ତଫାତ ଅଛି। ସେ ନୃତ୍ୟରେ ଯେଉଁ ଶବ୍ଦ ପାଠ ବ୍ୟବହାର କରାଯାଏ ସେଇଟା ହେଉଛି ଆପଣଙ୍କର ଦେବାଦେବୀଙ୍କ ଉପରେ, ଗଣେଶଙ୍କର ହେଇପାରେ, କୃଷ୍ଣଙ୍କର ହେଇପାରେ, କାଳୀଙ୍କର ହେଇପାରେ, ବିଭିନ୍ନ ଦେବାଦେବୀଙ୍କ ଉପରେ ସେଇଟା କରାଯାଏ। ଏଇଟାକୁ ମୁଁ କେତେ ଗୋଟେ ବାଦ୍ୟକୁ ନେଇକି ଶବ୍ଦ ପାଠ କରିଛି। ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି, ଧା କିଟି ଦିଙ୍କିଟି ଥୋ କିଟି ତିଙ୍କିଟି ବାଜେ ମର୍ଦ୍ଦଳ ଧିନି ଧିନି ତା ତା ଧେୟା ଥିନି ଥିନି ଥେୟା ତା ଧେଇ ତା ଧେୟା ଧେୟା ମୃଦଙ୍ଗ ବାଜେ ତିରିକିଟି ତା ତିରିକିଟି ତା ତିରିକିଟି ତା ଘଣ୍ଟ ବାଜେ ଝେଁ ମର୍ଦ୍ଦଳ ଧେଇ ଧେଇ ତା ମୃଦଙ୍ଗ ଥିନି ଥିନି ଥୋ ଥୋ ତିନି ତିନି ଥୋ ଥୋ ତିନି ତିନି ଥୋ ଥୋ ତିନି ତିନି ଥୋ ତିନି ଥୋ ତିନି ଥୋ ତିନି ଥୋ ତିନି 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 ଧେଇ ଧେଇ ତିନ୍ଦା ତାକ ଧେଇ ତିନ୍ଦା ତାକ ଧେଇ ତାକ ଧେଇ ତାକ ଧେଇ ତିନ୍ଦା ଧେଇ ତିନ୍ଦା ଧେଇ ତିନ୍ଦା ତିନ୍ଦା ଝେଁ କିଟି ଝେଁ ଝେ ତାକ ଝେ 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 ତିନିଟା ତିନି ଥୋ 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 ଧେଇ ଧେଇ ତିନି ତିନି ତା ତା ମୃଦଙ୍ଗ ବାଜେ ଝାଁ ତିନି ତିନି ଝାଁ ତିନି ତିନି ଝାଁ ତିନି ତିନି ଝାଁ କେ ଝାଁ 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 କେ ଝାଁ କେ ଝାଁ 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 କେ ଝାଁ କେ ଝାଁ ଝାଁ ଝାଁ। ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ ଅଛି ରାମହରି ଦାସ ଓଡ଼ିଶୀ ଗୁରୁକୁଳରେ, 40 ଜଣ ପିଲା ମୋ ମର୍ଦ୍ଦଳ ଶିଖୁଛନ୍ତି। ତାପରେ ବାହାରେ ବିଦେଶରୁ ବହୁତ ପିଲାମାନେ ଆସୁଛନ୍ତି ଶିଖିବା ପାଇଁ, ଘରେ ବହୁତ ସିନିୟର ପିଲାଙ୍କୁ ନେଇ କ୍ଲାସ୍ କରେ। ସଦାବେଳେ ମର୍ଦ୍ଦଳ ଭିତରେ ଅଛି, ମର୍ଦ୍ଦଳ ଛଡ଼ା ମୋର ଆଉ କିଛି ନାହିଁ ତା ଭିତରେ। ସଦାବେଳେ ତାରି ବିଷୟରେ ଚିନ୍ତା, ତାରି ବିଷୟରେ ଭାବନା, ତାରି ଭିତରର କଥା ନିଶ୍ଚୟ ତାରି ଭିତରେ ରହିଛି। ବହୁତ ବହୁତ ଧନ୍ୟବାଦ। ଆମେ କାମନା କରୁଛୁ ଯେ ଏମିତି ଆପଣ ମର୍ଦ୍ଦଳକୁ ବିଶ୍ୱ ଦରବାରରେ ଆହୁରି ପରିଚିତ କରାନ୍ତୁ, ଓଡ଼ିଶାର ଗର୍ବ ସମ୍ମାନ ଆହୁରି ବଢ଼ାନ୍ତୁ। ପରବର୍ତ୍ତୀ ପିଢ଼ି କେମିତି ମର୍ଦ୍ଦଳକୁ ଶିଖିବ, ତାର କେମିତି ଆଦର କରିବ, ସେ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ବଢ଼ି ଚାଲୁ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।